ଆଳୁ ସମାଧାନ ପାଇଁ ଥରେ ଚେଷ୍ଟା କରିଥିଲେ ଜାନିକ ବୋଲ ପଟ୍ଟନାୟକ, ୱେଷ୍ଟବେଙ୍ଗଲ ଏମିତି ମଝିରେ ମଝିରେ ବନ୍ଦ କରିଦେ ବନ୍ଦ କରିଦେଲା। ଜାନିକ ପଟ୍ଟନାୟକ ଓଡ଼ିଶାର ଯେତେ ନଦୀ ପଠା ଆଳୁ କଲେ, କୋଲ୍ଡ ଷ୍ଟୋରେଜ କଲେ, କାଳକ୍ରମେ ଆଳୁ ଚାଷ ବନ୍ଦ ହୋଇଗଲା। ନଦୀ ପଠାରେ ଆଉ ଆଳୁ ହେଲାନି, କୋଲ୍ଡ ଷ୍ଟୋରେଜ ସବୁ ଭାଙ୍ଗିଗଲା। ମାତ୍ର 13 କୋଲ୍ଡ ଷ୍ଟୋରେଜ ଏଇନା ଓଡ଼ିଶାରେ ଅଛି। ସବୁ ସରକାର କହୁଛନ୍ତି ପ୍ରତି ବ୍ଲକରେ କରିଦେବୁ, ଗୋଟାଏ ଏପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟରେ ହେଇପାରିଲାନି। ଷ୍ଟେଟ୍ ହେଡ୍ କ୍ୱାର୍ଟର ଭୁବନେଶ୍ୱର ଗୋଟେ ବଡ଼ କୁବରପୁରୀ ସେଠେଇ ଆଳୁ ଆସି ରୁହେ, ହେଇପାରିଲାନି। ମୁଁ ବହୁତ ଚେଷ୍ଟା କରିଛି, କୁବରପୁରୀ ପାଖରେ ଗୋଟେ ବଡ଼ କୋଲ୍ଡ ଷ୍ଟୋରେଜ କଲେ ଷ୍ଟକ୍ ରହିବ, ହେଲାନି। ଦ୍ୱିତୀୟ ହେଉଛି ଓଡ଼ିଶାର 90% ଲୋକ ଆଳୁ ଖାଆନ୍ତି, ଗରିବ ଲୋକ ଆଳୁଟେ ପୋଡ଼ିକି ପଖାଳ ଖାଆନ୍ତି, ଆଳୁଟେ ଭାଜି ଭାତ ଖାଆନ୍ତି, ଆଳୁଟା ପୃଥିବୀ ପରିବା। ମୁଁ ଜର୍ମାନ ଯାଇଛି, ଯେଉଁ ହୋଟେଲକୁ ଯାଇଛି ଆଳୁ, ଆମେରିକାରେ ଆଳୁ, ପ୍ୟାରିସରେ ଆଳୁ, ଏଠେଇ ଯେଉଁ ରାଜ୍ୟକୁ ଯାଇଛି ଆଳୁ, ଆମ ରାଜ୍ୟରେ 90% ଆଳୁ, ଡାଲମାରେ ପଡ଼ିବ ଆଳୁ, ମାଂସ କଷାରେ ପଡ଼ିବ ଆଳୁ, ଦମରେ ପଡ଼ିବ, ଦୋସାରେ ଆଳୁ, ସିଙ୍ଗଡ଼ାରେ ଆଳୁ, ଆଳୁ ଦମରେ ଆଳୁ, କେଉଁଥିରେ ଆଳୁ ନାହିଁ। ଆଳୁକୁ ଭୁଆ କଲା ପରେ ଯାହା ହଉ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କଲେ, ମମତା ବାନାର୍ଜୀ ୱେଷ୍ଟ ବେଙ୍ଗଲ ଚିଫ୍ ମିନିଷ୍ଟର ଚିଠି ଲେଖିଲେ, ନବୀନ ପଟ୍ଟନାୟକ ଫୋନ୍ କଲେ, ଆଳୁ ଆସିଲା। ଯେଉଁଠି 45-50 ଆଳୁ ହେଇଥିଲା, 30 ପହଞ୍ଚିଯାଇଥିଲା ପରଦିନ। ଫେର ଏଇନା 2 ଦିନ ହେଲାଣି ଏ ମନ୍ତ୍ରୀଙ୍କ ବିବୃତ୍ତି ପାଇଁ ଆଳୁ ଖରାପ ରେଟ୍ ହେଇଗଲା। କାହିଁକି ହେଲା କହିଲେ, ଇପୁରି ଆଣିବୁ। ଆମେ କହିଲୁ, ମନ କର, ୱେଷ୍ଟ ବେଙ୍ଗଲଟା ଓଡ଼ିଶା ପଛରେ, କମ୍ ଭଡ଼ା ପଡ଼ିବ, ଆମର ଟ୍ରକ୍ ଭଡ଼ା ପଡ଼ିବ, ତମେ ଇପୁରି ଆଣିବ, ଟ୍ରକ୍ ଭଡ଼ା ଅଧିକା ପଡ଼ିବ, ୟୁପି ଆଳୁ କ୍ୱାଲିଟି ଭଲ ନୁହଁ। ସେଇଠୁ କହିଲେ, ନା ନାଇଁ, ୟୁପି ବନ୍ଦ କରିଦେବୁ, କ୍ୱାଲିଟି ଭଲ ନୁହଁ, ରେଟ୍ ବଢ଼ିବ, ପଞ୍ଜାବରୁ ଆଣିବ। ସେ ଯେମିତି ପରଦିନ ପଞ୍ଜାବରୁ ଆଣିବା ପାଇଁ କହିଦେଲେ, ୱେଷ୍ଟ ବେଙ୍ଗଲ ବ୍ରକତ କିଛି କହିଲେ, ହେ ତ ପଞ୍ଜାବରୁ ଆଣିବେ, ୟୁପିରେ ଆମେ କାହିଁ ଦେବା। ମମତା ବାନାର୍ଜୀ, ଭୁଲ କରୁଛ ତୁମେ, ଓଡ଼ିଶାର ବନ୍ଧୁ ତୁମେ, ଆମେ ଏକାଠି କାମ କରୁଥିଲେ ଯୁବ କଂଗ୍ରେସ, ତୁମେ ମୋ ସାଥିରେ କାମ କରିଛ, ଦାସପୁରୀ ଥିଲା ହାତରେ, ଅଲଡ଼ିଆ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ତୁମେ ଥିଲ, ୱେଷ୍ଟ ବେଙ୍ଗଲ ପ୍ରେସିଡେଣ୍ଟ ଆମେ ଥିଲୁ, ବିକ୍ରି କରିପାରୁନାହାନ୍ତି, ବଡ଼ ଦୁର୍ଦିନରେ ଅଛନ୍ତି, ତେଣୁ ତୁରନ୍ତ ଚାଷୀକି ଆଲାଉ କରିଦିଅ, ଟ୍ରାନ୍ସପୋର୍ଟକୁ ଆଲାଉ କରିଦିଅ, ଗେଟ୍ ଖୋଲିଦିଅ, ଆଳୁ ଆସିବ, ଓଡ଼ିଶାବାସୀ ଆମେ ଖାଇବୁ, ରେଟ୍ କମ୍ ପଡ଼ିବ। ବିଲକୁଲ ନାହିଁ ତ, ଉତ୍ପାଦନ କମିବ, ଖାଲି କଞ୍ଚା ମିଛ। ଆପଣ ଶୁଣନ୍ତୁ, କ'ଣ ଅଛି ଓଡ଼ିଶାରେ ଧାନ ବ୍ୟତୀତ, ଜାନକୀ ପଟ୍ଟନାୟକ ସମୟରେ ଏ କଳାହାଣ୍ଡି ବଲାଙ୍ଗୀର ଫଲାଙ୍ଗୀର ଟିକେ ଗୁଡ଼େ ପ୍ରୋଜେକ୍ଟ କରିଦେଲେ, ସେଇଥିପାଇଁ ଧାନଟା ଆମେ ନିଜ ଗୋଡ଼ରେ ଠିଆ ହେଇଛେ। ଆମର ଶୁଣନ୍ତୁ, କୋବି ଆସିବ ବାଙ୍ଗାଲୋର, ମୂଳା ଆସିବ ବାଙ୍ଗାଲୋର, ଗାଜର ଆସିବ ବାଙ୍ଗାଲୋର, ଇଏ ବିମ୍ ଆସିବ ବାଙ୍ଗାଲୋର, ଆନ୍ଧ୍ରରୁ ଆସିବ ମାଛ, କୁକୁଡ଼ା, ଅଣ୍ଡା, କଦଳୀ, ବିହାରରୁ ଆସିବ ଲଙ୍କା, ଆପଣଙ୍କର ଇଏ କର୍ଣ୍ଣାଟକରୁ ଆସିବ ପିଆଜ, ମହାରାଷ୍ଟ୍ର ଆସିବ ପିଆଜ। ଆଉ କ'ଣ ଅଛି ତୁମର, କିଛି ଅଛି? ଆଳୁ କିଲୋ ଏଇନା ଦେଖିବେ, ଏଇନା 45 ହେଇଗଲାଣି, କାଲିଠୁ 30 କି ଆସିଲା, ନାଇଁ 50 ହେଇଛି। ଆଚ୍ଛା, ଇଏ ପୋଟଳ ଏଇନା 150, ଭେଣ୍ଡି 100, ଜହ୍ନି 100, ବାଇଗଣ 100, ସାରୁ 100, ଡାଲି ବଢ଼ିଲା ରେଟ୍, ତେଲ ବଢ଼ିଲା ରେଟ୍, ଘିଅ ବଢ଼ିଲା ରେଟ୍, ଚାଉଳ ବଢ଼ିଲା ରେଟ୍, ଅଟା ବଢ଼ିଲା ରେଟ୍, ମଇଦା ବଢ଼ିଲା ରେଟ୍, ସୁଜି ବଢ଼ିଲା ରେଟ୍।